ଆମେ ଆଜି ମୁଖ୍ୟତଃ ଗଣତନ୍ତ୍ର ବିଷୟଟିର ସମସ୍ତ ଏକ ମାର୍କିଆ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣମାନଙ୍କର ଆସୁଥିବା କାଉନସିଲ୍ ଏକ୍ଜାମ୍ ପରେ ନିଶ୍ଚୟ ଆସିବ। ତେଣୁ ପ୍ରଥମ କୋଶ୍ଚିନ୍ଟି ରହୁଛି, ଗଣତନ୍ତ୍ରର ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ସୃଷ୍ଟି ହୋଇଛି। ତେବେ ଏହାର ଉତ୍ତରଟି କ'ଣ ହେବ? ଉତ୍ତରଟି ଆପଣମାନେ ଜାଣିଛନ୍ତି ସବୁ, ଡେମୋସ୍ ଓ କ୍ରାସିଆ। ଡିମୋସ୍ ଏବଂ କ୍ରାସିଆ ଦୁଇଟି ଗ୍ରୀକ୍ ଶବ୍ଦ, ଯେଉଁଥିରୁ କି ଆପଣମାନଙ୍କର ଗଣତନ୍ତ୍ର ଶବ୍ଦଟି ଆସିଛି। ଏବଂ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? ଗଣତନ୍ତ୍ର ଶବ୍ଦଟି କେଉଁ ଶତାବ୍ଦୀରେ ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପଞ୍ଚମ ଶତାବ୍ଦୀ। 3 ନମ୍ବର କୋଶ୍ଚିନ୍ ରହୁଛି କ'ଣ? ପ୍ରତ୍ୟେକ ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ରହିଛି? ଯାହାର ଉତ୍ତରଟି ହେଉଛି 4ଟି। ସେଗୁଡ଼ିକ କ'ଣ କ'ଣ? ଗଣମତ, ଗଣଭୋଟ, ପ୍ରତ୍ୟାହାର ଏବଂ କ'ଣ? ମୁକ୍ତାକାଶ ସଭା। 4 ନମ୍ବର କୋଶ୍ଚିନ୍ କ'ଣ ରହିଲା? କିଏ କହିଥିଲେ ଜନତାଙ୍କର ବାଣୀ ହିଁ ଈଶ୍ୱରଙ୍କର ବାଣୀ? ଯାହାର ଉତ୍ତରଟି ହେଉଛି ରୁଷୋ, ରୁଷୋ। ଦେନ୍ 5 ନମ୍ବର କ'ଣ ରହିଛି? ଆମେରିକା କେବେ ସ୍ୱାଧୀନ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1776 ମସିହା। ଦେନ୍ ନେକ୍ସଟ ଅଛି କ'ଣ? ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଯାହାର ଉତ୍ତରଟି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଯେଉଁଠି ଗୋଟିଏ ଜାଗା, ବର୍ତ୍ତମାନ ସେଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳିଥାଏ। ନକ୍ସଲବାଦର ଜନକ କିଏ? ନକ୍ସଲବାଦର ଜନକ ହେଉଛନ୍ତି ଚାରୁ ମଜୁମଦାର। ଆଚ୍ଛା, ନେକ୍ସଟ ରହିଲା 8 ନମ୍ବର, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ଶାସନ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ଶାସନ? ଯାହାର ଉତ୍ତରଟି ହେଉଛି ଫାଗେଟ୍। ଏବଂ 9 ନମ୍ବର ଉତ୍ତର କ'ଣ ରହୁଛି? 9 ନମ୍ବର କୋଶ୍ଚିନ୍, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ବା ପରୋକ୍ଷ ଗଣତନ୍ତ୍ର ଅନ୍ୟ କେଉଁ ଗଣତନ୍ତ୍ର ହିସାବରେ ଆମେ ଜାଣିଥାଉ? ଯାହାର ଉତ୍ତରଟି ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଆଚ୍ଛା, 10 ନମ୍ବରଟି କ'ଣ ରହୁଛି? ପ୍ରତ୍ୟକ୍ଷ ଗଣତନ୍ତ୍ରର ସେହିପରି ଅନ୍ୟ ନାମଟି କ'ଣ? ବା ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ କେଉଁ ନାମରେ ଜାଣିଥାଉ? ଯାହାର ଉତ୍ତର ହେଉଛି ବିଶୁଦ୍ଧ ଗଣତନ୍ତ୍ର। ନେକ୍ସଟ କ'ଣ ଅଛି ଆପଣଙ୍କର? ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ନାମ କ'ଣ? ବା ଯେଉଁଟାକି ହେଉଛି ଭାରତ। ଏବଂ 12 ନମ୍ବର ରହୁଛି କ'ଣ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଏପରି ଏକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ? ଯାହାର ଉତ୍ତରଟି ହେଉଛି ଅଧ୍ୟାପକ ସିଲି। ଆଚ୍ଛା, ଦେନ୍ 13 ନମ୍ବର କ'ଣ ରହୁଛି? ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? 1789, 1789। ନକ୍ସଲବାଦ ପ୍ରଥମେ କେଉଁ ରାଜ୍ୟରେ ଦେଖାଯାଇଥିଲା? ଯାହାର ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ତାହେଲେ କ'ଣ? ପଶ୍ଚିମବଙ୍ଗର ନକ୍ସଲ ବୋରି ଅଞ୍ଚଳରେ ଦେଖାଯାଇଥିଲା, ଯେଉଁଟାକି ଦାର୍ଜିଲିଂ ପାର୍ବତ୍ୟ ଜିଲ୍ଲାର ଥିଲା। 15 ନମ୍ବରଟି କ'ଣ? କେଉଁ ଶାସନରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ ବା କେଉଁ ଶାସନରେ ଜନପ୍ରିୟ ସାର୍ବଭୌମତ୍ୱ ମୁଖ୍ୟତଃ ଦେଖାଯାଇଥାଏ? ସେଗୁଡ଼ିକ ତାହାର ଆନ୍ସରଟି ହେଉଛି ଗଣତନ୍ତ୍ର। ଓ 16 ନମ୍ବର ଶେଷ କୋଶ୍ଚିନ୍, ଯେଉଁଟାକି ଫରାସୀ ରାଷ୍ଟ୍ର ବିପ୍ଳବର ମୁଖ୍ୟ ନୀତି ଗୁଡ଼ିକ କ'ଣ ଥିଲା? ଏହା ମୁଖ୍ୟତଃ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ପ୍ରାୟତଃ କାଉନସିଲ୍ ଏକ୍ଜାମ୍ରେ ଆସେ, ଯେଉଁଟା ହେଉଛି ସ୍ୱତନ୍ତ୍ରତା, ସମାନତା ଏବଂ ଭ୍ରାତୃତ୍ୱ ଭାବ। ତ ଏଇଭଳି ଭାବରେ ଆପଣମାନଙ୍କର ଗଣତନ୍ତ୍ରରେ ଏଇଭଳି 16ଟି ସର୍ଟ କୋଶ୍ଚିନ୍ ମୁଖ୍ୟତଃ ଆସୁଛି। ତ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ବା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଚାପ୍ଟର ୱାଇଜ୍ ଆପଣଙ୍କର ଏକ ମାର୍କିଆ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ନମସ୍କାର।